ନମସ୍କାର ସାଥିଓ। ଆଜି ଭିଡ଼ିଓ ଆସିବାର ଗୋଟେ କାରଣ, ଜୀବନର ଦୁଃଖ କଷ୍ଟ ଭଲ ମନ୍ଦ ସବୁକିଛି ଅଛି, ସମସ୍ତଙ୍କ ଜୀବନରେ ଅଛି। କିନ୍ତୁ ଏ ଯେଉଁ ବାତ୍ୟା ଆସିଲା, କେତେ ପରିବାରକୁ ଦୁଃଖ କଷ୍ଟ ଦେଇକି ଯାଇଛି, କେତେ ଘର ଉଜାଡ଼ି ଦେଇଛି, କାହାର ଜୀବନ ବି ନେଇଯାଇଛି। ଏଥିରୁ ଆମେ ଶିଖିବା ଦରକାର, ପ୍ରଥମେ ଆମ ଗାଁକୁ କେମିତି ସୁଧାରିବା, ଗାଁକୁ କେମିତି ଆମେ ବଞ୍ଚେଇବା, ଗାଁରେ ଥିବା ଅଭାବ ଅନଟନର ଗରିବମାନଙ୍କୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ତାପରେ ଆମ ଦେଶ ପାଇଁ ଯିଏ କାମ କରୁଛି, ଯେ ତା ସାଥି ଦେବା। ଗାଁରେ ବି ଯିଏ ଭଲ କାମ କରୁଛି, ତା ସାଥି ଦେବା। ତୁମେ ଆଣିଛ କ'ଣ ଆଉ ନେଇକି ଯିବ କ'ଣ? ଇଏ ଅହଙ୍କାର କାହାର ବି ରହିନାହିଁ ଆଜ୍ଞା। ରାଗ ଅହଙ୍କାର, ଇଏ ମୋ ଘର, ଇଏ ମୋ ଜାଗା, ଇଏ ମୋର, ତୋର କ'ଣ ଅଛି? ତୁ ଆଣିଛୁ କ'ଣ ଆଉ ନବୁ ବି କ'ଣ? ଦେଖନ୍ତୁ, ଜଗନ୍ନାଥ ପ୍ରଭୁ ଏମିତି ସୁନ୍ଦର ଜୀବନ ଦେଇଛନ୍ତି। କ୍ରୋଧ ତ ଅଛି, କିନ୍ତୁ କ୍ରୋଧକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଶିଖନ୍ତୁ ଆଜ୍ଞା। ଏ ମଣିଷ ଜୀବନ ଏତେ ବହୁତ ଦୁର୍ଲଭ ଜୀବନ। ଏ ଦୁର୍ଲଭ ଜୀବନ ପାଇଥିଲା ବେଳେ ଯଦି କାହାର କର୍ମରେ ଆସିବ ନାହିଁ, କାହାକୁ ସାହାଯ୍ୟ କରିବ ନାହିଁ, କାହା ଦୁଃଖର ଦୁଃଖୀ ହେବ ନାହିଁ, ତେଣୁ କ'ଣ ଆସିଛ ନିଜ ପରିବାରକୁ କରିବା ପାଇଁ? ନିଜ ପରିବାରକୁ ଦୁଃଖ ଶୁଣିବ, ନିଜ ପରିବାରକୁ ଆଗେଇ ନେବ, ସମୟ ଥିବ ପରିବାର ବି ପାଖରେ ନଥିବ। ଆଜ୍ଞା, କିଛି କର, ନିଜ ଗାଁ ପାଇଁ କର, ନିଜ ଦେଶ ପାଇଁ କର। ଆଉ ଯିଏ ଦେଶ ପାଇଁ କରୁଛି, ତା ସାଥିରେ ରୁହେ। ଜୟ ଜଗନ୍ନାଥ, ଜୟ ଭାରତ।